ହାଏ, ନମସ୍ତେ, ସ୍ୱାଗତ। ଓଡ଼ିଶାର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁନ୍ ମାସ 20 ତାରିଖ। ତ କ'ଣ ରହିଛି ଆଜିର ପାଣିପାଗ ଖବର, ଚାଲନ୍ତୁ ଏ ଭିଡ଼ିଓରେ ଦେଖିନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଫଟାଫଟ ଦେଖିନେବା ପାଣିପାଗ ଖବର। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। 20ରୁ ତାତି କମିବ, 21ରେ ହେବ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, 20 ତାରିଖରୁ ରାଜ୍ୟରେ ତାତି କମିବ। 21 ତାରିଖ ପରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। 21ରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାର ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ 22 ତାରିଖ ଆଡ଼କୁ ବର୍ଷା ପରିମାଣ ବଢ଼ିବ ଓ ରାଜ୍ୟରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ତେବେ ଆଜି ଆଉ ଗୋଟିଏ ଦିନ ରାଜ୍ୟବାସୀଙ୍କୁ ଗରମ ଓ ଗୁଳୁଗୁଳିର ସନ୍ତୁଳ ହେବାକୁ ପଡ଼ିବ। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଦେବଗଡ଼ ଆଦି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ ଓ କେନ୍ଦୁଝର ଆଦି ଜିଲ୍ଲାରେ ମଧ୍ୟ ଅଂଶୁଘାତ ଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାର ଦିନ 22ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ବେଳେ ଆଜି ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିଥିଲେ ମଧ୍ୟ ଅସହ୍ୟ ଗୁଳୁଗୁଳି ଉପକୂଳବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲା। ଆଜି ପାଇଁ ପଶ୍ଚିମ ଓଡ଼ିଶା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଂଶୁଘାତ ଜନିତ ୱାର୍ଣ୍ଣିଂ ଜାରି ହୋଇଥିଲା ବେଳେ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା କରାଯାଇଛି। ଗ୍ରୀଷ୍ମ ପ୍ରବାହ ସମୟରେ ଖରାକୁ ନ ବାହାରିବା ଓ ଶୋଷ ନ ହେଉଥିଲେ ମଧ୍ୟ ଅଳ୍ପ ଅଳ୍ପ ବ୍ୟବଧାନ ମଧ୍ୟରେ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ନିଜକୁ ହାଇଡ୍ରେଟେଡ୍ ରଖିବାକୁ ହେଲେ ଓଆରଏସ୍ ପାଣି, ତୋରାଣି, ଲସି, ଆଖୁ ରସ ଓ ଲେମ୍ବୁ ପାଣି ପିଇବାକୁ କୁହାଯାଇଛି। ଗୃହପାଳିତ ପଶୁପକ୍ଷୀ ଛାଇ ଓ ସୁରକ୍ଷିତ ସ୍ଥାନରେ ରଖିବା ସହ ଆଖୁ, ମକା ଓ ଡାଲି ଜାତୀୟ ଫସଲର ଜଳସେଚନ ରଖିବାକୁ ପରାମର୍ଶ ଦିଆଯାଇଛି। ସୋମବାର ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରଖାଯାଇଛି। ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ମଧ୍ୟରେ ରହିବ ଓ ରାତ୍ରର ତାପମାତ୍ରା ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀରେ ରହିବ।